ଆଜି ଆମେମାନେ ସମସ୍ତେ ଯେଉଁମାନେ ପୁରୁଷ ଶାସିତ ସମାଜରେ କହୁଛୁ ଯେ ସବୁଠାରୁ ଶ୍ରେଷ୍ଠ ପାୱାରଫୁଲ୍, ଆମେ ନାରୀ ଗର୍ଭରୁ ଜନ୍ମ ହେଇଛେ, ମା ଗର୍ଭରୁ ଜନ୍ମ ହେଇଛେ। ନାରୀ ସର୍ବତ୍ର ପୂଜ୍ୟତେ, ନାରୀ ଶକ୍ତି ମା ଦୁର୍ଗା ରୂପରେ ହଉ, କାଳୀ ରୂପରେ ହଉ, ଇଏ ପ୍ରଥମରୁ ମାଆ ମାନେ ସଶକ୍ତିକରଣ ହେଇକରି ଅଛନ୍ତି। ଖାଲି ଆମକୁ ଟିକେ ପୁରୁଷମାନେ ଦୁଇ ହାତ ବଢ଼େଇକରି ଆଉ ଟିକେ ତାଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଆହୁରି ସଶକ୍ତିକରଣ କରିବାର ଆବଶ୍ୟକତା ଅଛି। ଅର୍ଗସ୍ର ଏଇ ନାରୀ ଶକ୍ତି କାର୍ଯ୍ୟକ୍ରମ ପାଇଁ ମୁଁ ସାଧୁବାଦ ଜଣାଉଛି। ଅର୍ଗସ୍ ଏଇଭଳି ନାରୀ ଶକ୍ତିକୁ ଆହୁରି ଉପରକୁ ଅର୍ଗସ୍ ନାରୀ ଶକ୍ତି ଅନଲିମିଟେଡ଼ ସିଜନ୍ 3। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।